ଜଗନ୍ନାଥ ସାଙ୍ଗମାନେ ଆଜି ଚାଲନ୍ତୁ ରୋହି ମାଛ ବେସର କରିବା, ଯେଉଁଟାକି ଆମର ଓଡ଼ିଆମାନଙ୍କର ଅତି ପ୍ରିୟର ମାଛ ତରକାରୀ। ମୁଁ ଏବେ ମାଛ ନେଇ ଆସିଛି, ଆଉ ତାକୁ ମୁଁ ଏବେ କାଟିବା ପାଇଁ ପନିକି ଧରିକି ବସି ସାରିଛି। ଆଉ ମୁଁ ଏଠି ମାଛ ବି ଭାଜିକି ଥରେ ଆଉ ମାଛ ପକେଇଛି କଢ଼େଇରେ, ଆଉ ଥରେ ପାଇଁ ପକେଇଛି ମାଛ, ଆଉ ଏତକ ମାଛ ଅଛି ବି ଭାଜିବି। ଆଉ ମୁଁ ଏଠି ମାଛ ଭାଜୁଛି, ଦେଖନ୍ତୁ ଆପଣ କେମିତି ମୁଁ ମାଛ ଭାଜୁଛି, ଆଉ ଲାଲ ଲାଲ କେତେ ସୁନ୍ଦର ଦେଖାହେଉଛି ମାଛ ଗୁଡ଼ିକ। ମୁଁ ଏଠି ମସଲା ପାଇଁ ବି ଜିରା, ସୋରିଷ, ପିଆଜ, ରସୁଣ, ଗୋଟା ଲଙ୍କା ନେଇଛି। ଆଉ ମୁଁ ଏଠି ଅଳ୍ପ ସମୟ ପାଇଁ ମସଲାଟାକୁ କଷିବି, ଅଧିକ ସମୟ କଷିଲେ ପିତା ଲାଗିବ, ସେଥିପାଇଁ ମୁଁ ଅଳ୍ପ ସମୟ କଷି ସାରିକି ତାକୁ କ'ଣ କରିବି, ପାଣି ଦେଇଦେବି। ଆଉ ଅଧିକ ସମୟ କଷିଲେ, କାହିଁକିନା ସୋରିଷ ମସଲା ନା, ଅଧିକ ସମୟ କଷିଲେ ପିତା ହେଇଯିବ। ଆଉ ଏଠି ଫାଇନାଲି ମୋର ମାଛ ତରକାରୀ ବି ହେଇସାରିଛି, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛି, ଆଉ ବହୁତ ଲାଲ ଲାଲ ଦେଖାହେଉଛି, ଆଉ ବି ମସଲାଟା ବହୁତ ଭଲ ଭାବରେ କଷି ଯାଇଛି, ବହୁତ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ ଆପଣ।